ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଆମର 18 ତାରିଖରୁ ହେବାକୁ ଥିବା ଏକ୍ଜାମିନେସନ୍ଟି କ୍ୟାନସେଲ୍ ହୋଇଯାଇଛି। ଆସନ୍ତୁ, ତା ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମ ଚ୍ୟାନେଲ୍ ଓଡ଼ିଶା ସୂଚନା କେନ୍ଦ୍ରକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମସ୍ତ ସୂଚନା ଗୁଡ଼ିକ ଆପଣ ପାଇପାରିବେ। ଆସନ୍ତୁ, ଆରମ୍ଭ କରିବା। ଦେଖନ୍ତୁ, ଆମେ ଜାଣିଥିଲେ କି ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତରଫରୁ ହେବାକୁ ଥିବା ଏକ୍ଜାମ୍, ଯାହାକି 18/4/2022ରେ ହେବାକୁ ଥିଲା, ତା ପାଇଁ ଆମର ଆଡ଼ମିଟ୍ କାର୍ଡ଼ ଆସିସାରିଥିଲା ଓ ସମସ୍ତ ପ୍ରକାର ଟାଇମ୍ ଟେବୁଲ୍ ମଧ୍ୟ ଆସିସାରିଥିଲା। କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ଦେଖନ୍ତୁ, ଆଜି ହେଉଛି 14/4/2022 ଆଜିର ନୋଟିସ୍। ଏଇ ନୋଟିସ୍ ଅନୁସାରେ ଆମର ଏକ୍ଜାମିନେସନ୍ଟି କ୍ୟାନସେଲ୍ ହୋଇଯାଇଛି। This is for the information of all concerned that the term end examination for UG, PG program for first, second, sorry, first, third and fifth semester, ଆମର ଫାର୍ଷ୍ଟ ଆଉ ଥାର୍ଡ ଆଣ୍ଡ ଫିଫ୍ଥ ସେମିଷ୍ଟାର ଯେଉଁ ଏକ୍ଜାମିନେସନ୍ ଥିଲା, ସିଡ୍ୟୁଲ୍ ଥିଲା, begin from 18 April 2022, ଯେଉଁଟା ଏପ୍ରିଲ ମାସରୁ ଆମର ଏକ୍ଜାମ୍ ହେବାର ଥିଲା, post hereby postponed till further order due to the extreme heat condition। ଏଇ ଯେଉଁଟା 18/4/2022ରୁ ଏକ୍ଜାମିନେସନ୍ ହେବାର ଥିଲା, ସେଇ ଏକ୍ଜାମିନେସନ୍କୁ କ୍ୟାନସେଲ୍ କରିଦିଆଯାଇଛି, କାରଣ ଆମର ଓଡ଼ିଶାରେ ଅଧିକ ପରିମାଣରେ ଗ୍ରୀଷ୍ମର ପ୍ରଭାବ ରହିଛି। ତେଣୁକରି ତାକୁ କ୍ୟାନସେଲ୍ କରିଦିଆଯାଇଛି। The revised schedule of the examination shall be inform soon। ଆମର ତାହେଲେ ଯଦି ଏକ୍ଜାମିନେସନ୍ ବନ୍ଦ ହେଇଯାଉଛି, ତାହେଲେ ନେକ୍ସଟ ଏକ୍ଜାମିନେସନ୍ କେବେ ହେବ ବା ଏଇ ଏକ୍ଜାମିନେସନ୍ଟା ଯେଉଁଟା ଆମର first, third and fifth semester examination କେବେ ହେବ, ସେଇ ରିଗାର୍ଡ଼ିଂ କିଛି ନିଷ୍ପତ୍ତି ନିଆଯାଇନି। ତାକୁ ନେଇକି ଖୁବ୍ ଶୀଘ୍ର ଆମର ଗୋଟେ ରିଭାଇଜ୍ ଏକ୍ଜାମିନେସନ୍ ସିଡ୍ୟୁଲ୍ ଆସିବ, ଯେଉଁଥିରେ କି ଆମର ଏକ୍ଜାମିନେସନ୍ କେବେ ଷ୍ଟାର୍ଟ ହେବ, ତା ଉପରେ ଇନଫର୍ମେସନ୍ ଦିଆଯିବ। କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଏକ୍ଜାମିନେସନ୍ଟି ପୋଷ୍ଟପୋଣ୍ଡ ହେଇଗଲା ବା ବନ୍ଦ ହେଇଗଲା, ସେଇ ରିଗାର୍ଡ଼ିଂ କିଛି ବି ଇନଫର୍ମେସନ୍ ନାହିଁ। କେବଳ ଯେଉଁଟା ଆମର 18/4ରୁ ହେବାର ଥିଲା, ସେଇଟାକୁ ହିଁ ବନ୍ଦ କରିଦିଆଯାଇଛି। ଆଉ ନୂଆ ସିଡ୍ୟୁଲ୍ ଗୋଟେ ଆସିବ। ଖୁବ୍ ଶୀଘ୍ର ନୂଆ ସିଡ୍ୟୁଲ୍ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ୱେବସାଇଟ୍ରେ ଅପଲୋଡ଼ ହେବ। ଆପଣ ମଧ୍ୟ ଦେଖିପାରିବେ। ସେଇ ସିଡ୍ୟୁଲ୍ ଅନୁସାରେ, ସେଇ ରିଭାଇଜ୍ ସିଡ୍ୟୁଲ୍ ଅନୁସାରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଆପଣ ଯଦି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ଆପଣ ଦେଖିପାରୁଥିବେ କି କିପରି ଭାବରେ ଆପଣ ଏଇ ନୋଟିସଟି ଅଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ୱେବସାଇଟ୍ରେ। ଦେଖନ୍ତୁ, ଏଇଟି ହେଉଛି ଆଜିର ନୋଟିସ୍। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଏଇଭଳି ଭାବରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ସୂଚନା କେନ୍ଦ୍ରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଆପଣଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।